বল মেডিসিন বলে গুটে দে তো କଣ বল মেডিসিন গুটে তিলে দিও ବୋଲ ମେଡିସିନ পেট କଣ ପାଇଁ পেট ବହୁତ ଗୋଟା ହଉଛି ଆଉ ଗ୍ୟାସ୍ ଟିକେ ହଉଛି ପେଟ ବଥା ହଉଛି हे प्रभु ଏଇ ନିଅ हे हरि राम कृष्ण ଏଇଟା जगन्नाथ प्रेमानंदी ଖାଇଲା ପରେ ପରେ ଖାଇବ गलाव से पानी आ ଆଉ ଏଇଟା ନିଅ ଏଇଟା ସକାଳେ ଏଇଟା ଗୋଟେ ଖାଇବ ସକାଳ ସକାଳ ନା ସକାଳ ସନ୍ଧ୍ୟା ନାଇଁ ସକାଳ हे प्रभु ତାପରେ ଏଇଟା ନିଅ हे हरि राम कृष्ण जगन्नाथ ଏଇଟା प्रेमानंदी ଗାଧେଇ ସାରିଲା ପରେ ଖାଇବ गलाव से पानी आ गया ଆଉ ଝାଡ଼ା ଗଲା ବେଲେ ଏଇଟା ଗୁଟେ ଗ୍ୟାସ୍ ଟିକେ ହଁ ତାପରେ ଏଇଟା ନିଅ ଏଇଟା ଯେତେବେଳେ ଗାଧେଇବ ସେତେବେଳେ ଫାଷ୍ଟ ଏଇଟା ମୁଣ୍ଡରେ ଡାଳି କରି ପରେ ଗାଧେଇବ ଟୋନି ପରା ଦିସଲା ଟୋନି କାକା ଏଇଟା ହଁ ଏଇଟା ନେବୁ କି ଏଇଟା କେତେ ସବୁ ମିଶିକରି 1680 7 ଟଙ୍କା ଜାଣିଛ ପରା ଏବେ ତ ମୋଦି ସରକାର ଏମିତି କରୁଛି ଆଉ ପଇସା ନିଅ ତୁମେ ବିଶ୍ୱାସ କରିବନି ସେତିକି ଟଙ୍କା ଦେବ ନେବ हे प्रभु ଯଦି ନ ଛାଡ଼ିଲା हे हरि ମୋର राम କେତେ ଯିବା कृष्ण जगन्नाथ प्रेमानंदी ये क्या हुआ गलाव से पानी आ गया कागज कोणती चुरायाचे हाय दीदी कैसे ହଉ ନିଅ ହଉ ହେଲା